ଟିମ୍ ହ୍ୟୁମାନିଟି ଦ୍ୱାରା ନାଗରାଜଙ୍କ ଉଦ୍ଧାର। ଫୁଲବାଣୀ ବ୍ଲକ ଅନ୍ତର୍ଗତ ଗଜୁଗୁଡ଼ା ଗ୍ରାମର ଦଣ୍ଡପାଣି ପ୍ରଧାନ ଜଣେ ବ୍ୟକ୍ତିଙ୍କ ବଗିଚାରୁ ଏକ ବିଷଧର ନାଗ ସର୍ପ ପଶିଥିବା ନେଇ ଟିମ୍ ହ୍ୟୁମାନିଟି କନ୍ଧମାଳର ଭି ଲୋକନାଥ ରାଜୁଙ୍କୁ ଯୋଗାଯୋଗ କରିଥିଲି। ଟିମ୍ର ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଭି ଜଗନ୍ନାଥ ରାଜୁ, ସାଇରାମ ପାତ୍ର, ପ୍ରଫୁଲ୍ଲ ପୃଷ୍ଟି ଏବଂ ପ୍ରଶାନ୍ତ କୁମାର ସେନାପତି ଉକ୍ତ ସ୍ଥାନରେ ପହଞ୍ଚିଥିଲେ। ମୋ ନାଁ ସାଇରାମ ପାତ୍ର, ଟିମ୍ ହ୍ୟୁମାନିଟିର ଜଣେ ସଦସ୍ୟ। ଯେ ମଧ୍ୟାହ୍ନ ସମୟରେ ଗୋଟେ ଖବର ଆସିଲା ଗଞ୍ଜୁଗୁଡ଼ାଠୁ, ଜଣେ ଦଣ୍ଡପାଣି ପ୍ରଧାନ ନାମକ ଜଣେ ବ୍ୟକ୍ତି ଆମକୁ ଫୋନ୍ ମାଧ୍ୟମରେ ଜଣାଇଲେ ଯେ ଗୋଟେ ସାପ ପଶିଯାଇଛି ତାଙ୍କ ଘରେ। ତେଣୁ ଆମେ ଉଦ୍ଧାର କରିବାକୁ ଆମ ଟିମ୍ର ଜଗା ଭାଇ, ଲୋକା ଭାଇ, ପ୍ରଶାନ୍ତ ଭାଇ ଏବଂ ମାନସ ଭାଇଙ୍କ ସହିତ ମିଶିକି ଗଲୁ। ସାପ ଟିକେ ତାଙ୍କ ଗ୍ରାମରୁ ଉଦ୍ଧାର କଲୁ ଏବଂ ଜଙ୍ଗଲରେ ନେଇ ସୁରକ୍ଷିତ ଭାବେ ଛାଡ଼ି ଦେଇଛୁ। ନିଜର ସୁରକ୍ଷା ସହିତ ସର୍ପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଆସିଥିଲି। ଫୁଲବାଣୀରୁ ଗୌର ପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 3 ଓଡ଼ିଶା।